ବିଜେଡି ଦଳ ଛାଡ଼ି 9 ଜଣ ସମିତି ସଭ୍ୟ ଯୋଗ ଦେଲେ ବିଜେପି ଦଳରେ। ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜେଡି ଛାଡ଼ି ବିଜେପି ମୁହାଁ ହେଉଛନ୍ତି କର୍ମୀ। ଗୋଟେପଟେ ବିଜେଡି ତରଫରୁ ଗୁଜଙ୍ଗ ବ୍ଲକ ଅଧ୍ୟକ୍ଷ ଗାଦିକୁ ସୁରକ୍ଷିତ ରଖିବା ପାଇଁ ସମିତି ସଭ୍ୟ ଶପଥ ନେଉଥିବା ବେଳେ ବିଜେପି ହାତ ଧରୁଛନ୍ତି ବିଜେଡି ସମର୍ଥକ ସରପଞ୍ଚ ଓ ସମିତି ସଭ୍ୟ। କିଛିଦିନ ପୂର୍ବରୁ 20ରୁ ଅଧିକ ବିଜେଡି ସମର୍ଥିତ ସରପଞ୍ଚ ବିଜେପିରେ ଯୋଗଦାନ କରିବା ଚର୍ଚ୍ଚା ଥମିନି। ଏବେ ପୁଣି ପାରାଦୀପ 0 ପଏଣ୍ଟ ବିଜେପି କାର୍ଯ୍ୟାଳୟରେ ବିଜେଡି ସମର୍ଥିତ 9 ଜଣ ସମିତି ସଭ୍ୟ ବିଜେପିରେ ଯୋଗ ଦେଇଛନ୍ତି। ସେମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱକୁ ଭରସା କରି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱକୁ ଭରସା କରି, ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କରି ସେମାନେ ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ଯୋଗ ଦେଲେ। ମୁଁ ସମସ୍ତଙ୍କୁ ଆଜି ଭାରତୀୟ ଜନତା ପାର୍ଟିରେ ସ୍ୱାଗତ କଲି। ବିଜେପି ମୁହାଁ ବିଜେଡି କର୍ମୀ କେଉଁଭଳି ଭାବରେ ଦେଖିବାକୁ ମିଳିଛି ପାରାଦୀପରେ ହଲଚଲ। ବିଜେପିରେ ମିଶିଛନ୍ତି ସରପଞ୍ଚ, ତାଙ୍କ ସହିତ ସମିତି ସଭ୍ୟ।